हेले निरंजन बाबू पहाड़ ऊपर जावा चला भितर किसी करबने मु कहली कि एठी भितर जिंस कोन करियार अछि ना कपला अगर भी तो आवो स्टाफ आमर शिव मंदिर पानी रोचे ये बलरामकर पोखरी बाणासुर को बंचई देले ये पोखरीटा खोली देले लंगल जीव कुआडे नंगल कोठी अछि लंगल से शिव ये बलरामकर देखुन लंगल सरवत है लंगल पूरा गोटे नहीं आशा करूना कालीना माने भीतर भीतर आशा करूँ पोखरी की हाँ देखी के कालीना को हाँ मुझे देखी ये पोखरी रे गोटे थर पहरी की जाऊला आर पट कुण रहा किसी समय आसला ये गोटे रास्ताटा तो आपण मैंने देखिपे पोखरी चारिटा पहाड़ ऊपर एत सुंदर पोखरी देखो माने ये अनवत पानी देह अच्छे
ରଞ୍ଜିଆ ଭାଇ ଏବେ କୁଆ ଯାଉଛ ଆମେ ଏବେ ବାଣାସୁର ଗୁମ୍ଫା କ'ଣ ବାଣାସୁର ତପସ୍ୟା କରୁଥିଲା ସେଇଠାରେ ବସିକି ସେଥିପାଇଁ ସେଇଟା ନା ବାଣାସୁର ଗୁମ୍ଫା ଅଲୌକିକ ହିସାବରେ ଆଜି ଯାଏ ବି ସେଠି ବାଣାସୁର ରହୁଛି ବୋଲି ଲୋକ କହୁଛନ୍ତି ଆମେ କିନ୍ତୁ ଜାଣିନୁ। ଆଉ ହବନି ପାଣି ଚଢ଼ିକି ଆମେ ଏବେ ବର୍ତ୍ତମାନ ଆମ କଲିଜା ଫୁଲିଗଲାଣି ଆଉ ଚଢ଼ି ହେଉନି ଉପରକୁ ସେ ଫେରେ କୁଆଡ଼େ କୁଆଡ଼େ ଗଲାଣି ଆହୁରି ଚାଲିକି ଯିବାକୁ ପଡ଼ିବ ଆସିବାକୁ ଗଲେ ବହୁତ ପେସେନ୍ସ ନେଇକି ଆସିବାକୁ ପଡ଼ିବ ଯେଉଁଟାକି ଆମ ପାଖରେ ନାହିଁ। ହଁ ଅବସ୍ଥା ପୁରା ଖରାପ ଖାଲି ଚଢ଼ିବାଟା ଆପଣମାନଙ୍କୁ କଷ୍ଟ ଲାଗିବ ଗୋଟେ ଥର ଚଢ଼ି ପଡ଼ିଲା ପରେ ଉପରକୁ ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଦେଖିପାରୁଥିବେ କେମିତି ଲାଗୁଛି ମିଠା ମୋଠୁ ବି ବେଶୀ ମିଠା ଆଉ ସିଏ ଉପରକୁ ପଡ଼ିଲାଣି ଆଉ କ'ଣ ଲାଗୁଛି ଆଉ ବହୁତ ହାଲିଆ ଲାଗୁଛି ପ୍ରବଳ ପ୍ରବଳ ମାନେ ଅତି ପ୍ରବଳ ଇଏ ସିଧା ନାକି ଉଠାଣି ଇଏ ହିନ୍ଦୀ ଯେ ଚାଲିକି ପଳେଇ ଆସିବ ମୁଁ ତ ଖୁଦ ଗୋତାରି ହେଇଛି ଚାଲ ବର୍ତ୍ତମାନ ଆମେ ଆଉ ଗୋଟେ ରାସ୍ତାରେ ପଳେଇ ଆସିଛୁ ସେଥିପାଇଁ ପରିଶ୍ରମ କରିବାକୁ ଟିକେ ପଡ଼ୁଛି ଆମକୁ ଯା ସୋଜା ଯା ଏ ଅଶୁଭ ହାତ ଦିଅ କିଏ ଆजा ଏ ହାଡ଼ ହଉଛି ହଁ ଦେ ମୁଁ ପଛାଡ଼ୁ ଅଛି ତମେ ଆଗରେ କାହିଁ ତର ତର ହେଇକି ପଳେଇଲ ଡାକି ଦେଖି କ୍ୟାମେରା ଦ ଆମେ କ୍ୟାମେରା ତ ଧରିବ ମୋତେ କେମିତି ଧରିବ ଇଏ ଆମର ଆଡ଼ୱିନ ବାବୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଆମେ ହାତ ଦେବାକୁ ଚାହିଁଲେ ବି ଦେବୁନି ସିଏ ଆସନ୍ତୁ ତାଙ୍କ କଳ ବଳ କୌଶଳେ କିନ୍ତୁ ଆସିଲେ ହେରି କ୍ୟାମେରାମ୍ୟାନ୍ ସିଡ଼ି ଏଠି ଆମର चलो वाह क्या नजारा है लो कैमरा लो ये मु निजे রেকর্ডিং চলছে না চলছে ক্যামেরাম্যান मोर ड्रीम थिला गोटे मोर भी ड्रीम थिला कौन कहलो चुप करिया पे ठिया है से ऊपरटा चिलिका देखाउछ ना एना मेघ अछि लाजू मंदिर पोखरी बेले देखा जाउछि बंध कि साइड रे जना पड़े पहाड़ चढ़ी आसा पड़ता कि अरे पुरुना अछि कोबो नहीं पुरे को मारे मुंडा लुकटा
टाइटानिक ସେଇଠୁ ଗୋଟେ ଫଟୋ ଉଠେଇଲା गुंफा कोडा है प्रकृति गुंफा तले अच्छी ସେଇଠୁ ଗୋଟେ ଉଠେଇଲ ଫଟୋ मोबाइल ତମରେ ଉଠଉନ ସେୟାର କରିବ ମୁଁ ତମର ଉଠେଇବି ବାଣ୍ଡ ଉଠେଇଲେ ଉଠେଇବ ନହେଲେ ନାହିଁ ଏମିତି ବାଣ୍ଡ ମୁହଁ ସୁସ୍ଥା କରିବି କ'ଣ ଉଠେଇବା ଯେ क्या ଉଠଉନ ପୁରା ଫୁଲ ହେଲା ଏଇଟା ହେଉଛି ତଳ ଆମେ ଆସିଥିଲୁ ଏ ରାସ୍ତାରେ ସେଲ୍ଫି ହ୍ୟାଲୋ ମୁଁ ଦେଖିଛି ବାଇପାସ୍ କରିଦେବି सब किसी कौन कले कौन नहीं ये हताशिया पे मिल ଶିକ୍ଷକ ବାହାରିଲେ ସେ ଭାବନାରେ ଟଙ୍କାର କ'ଣ ଶିକ୍ଷା କରିବେ ଆସିଲେ ସେଠି ଗଙ୍ଗା ସ୍ନାନ କରୁଛନ୍ତି ଆଉ ଝିଅ ଝିଅ ମାନେ ସବୁ ଗାଧା ଗାଧି କରୁଛନ୍ତି ଆଉ ତମେ ସେ ସିଆଡ଼ିକି ଧ୍ୟାନ ମନ ଲଗେଇକି ଆଉ ହରିଓମ୍ କହିକି ଚାଲିବ କହିକି ତ ଗଲେ ମନ୍ଦିର ଯାଇଛନ୍ତି ଗାଧଉଛନ୍ତି ସିଏ ଜଣେ ଖାଲି କହିଦେଲା ହରିଓମ୍ ସମସ୍ତେ ପଚାରୁଛନ୍ତି କୋଉଠି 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 ସେମାନେ ଶିକ୍ଷା କରିବା ଯାଇଥିଲେ ତମେ ସେଇଥିରୁ ଗୋଟେ ଗୋଟେ मैंने कहवा कौन चाहते କହିବାକୁ ଚାହୁଁଛନ୍ତି କି ଭକ୍ତି ଭକ୍ତି ନାହିଁ ଏମାନେ ଆଇଥିଲେ ୱାଇଲ୍ଡ କ୍ୟାମ୍ପିଂ इने मत पसंद कार मन नथला ଲଦିନି ଚାଲ ଜୀବନରେ ଦୁଃଖ କଷ୍ଟ ଭରା ପରା रंजीरा रे होजी कौन ମଣ୍ଡପ ବୁଝିଲେ ରେ ବୁଝିଲେ ए मोर जो करथलो से सेटा देखि की करजी मोर जो करथलो से सेटा सेमिदा करियो अरे रेकॉर्ड कर देबो हमें सुपर आछि हमारा छोटा मोटा शूटिंग चलती है देखी पड़े पानी छाड़े खाली भाया मुँह हाथ मारना ये हूँ बाणासुर लजिक देखते पिले